ଏ ପୁଷ୍ପ ଉଦ୍ୟାନକୁ। କେତେ ସୁନ୍ଦର ଦେଖାଯାଉଛି ନା ଚାନକି, କେତେ ସୁନ୍ଦର ଦେଖାଯାଉଛି। ହେଲେ ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର ସ୍ୱାମୀ, କୁହନ୍ତୁ ନା ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର। ଜାନକି, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି ଆମ୍ଭର ଜାନକି, ଆମ୍ଭର। ଏ ଦେଖ ଜାନକି, କେତେ ପ୍ରକାର ପକ୍ଷୀମାନେ, କେତେ ପ୍ରକାର ପକ୍ଷୀମାନେ ଏ ଡାଳରୁ ସେ ଡାଳ ଉଡ଼ି ବୁଲୁଛନ୍ତି, ଆଉ କେତେ ପ୍ରକାର ଫୁଲରେ, କେତେ ପ୍ରକାର ଫୁଲରେ ଉଦ୍ୟାନଟି ସୁସଜ୍ଜିତ ହୋଇଛି। ଜାନକି ଦେଖ ଜାନକି, ଜାନକି ଆ।
Bye.